ତମେ ମାନେ ଯଦି ପାଠ ପଢୁଛ ତାହେଲେ ଡାଲମା ଡାଲମା ସଲାଟ ସଲାଟ ଦହି ବାଇଗଣ ଓଉ ରାଇତା ତ ବୋଉ ଘଇଟା ଏସବୁ କିଏ କହୁଛି କୁହ। ନା ବାପା ଆମେ ସେମିତି କହିନୁ। ମୁଁ ଭଲ ଭାବରେ ଜାଣେ ତମେ ମାନେ ସେମିତି କହିନ। ହେଲେ ଯିଏ ଦହି ବାଇଗଣ ପର୍ଯ୍ୟନ୍ତ ଯାଇପାରେ ଓଉ ରାଇତାଟା ସେଇଠୁ କେତେ ବାଟ? ବାପା ଓଉ ରାଇତା କହିଥିଲେ ପଛେ କହିଦେଇଥାନ୍ତୁ, ହେଲେ ବୋଉ ଘଇଟା ଜମା ଆମ ପାଟିରୁ ବାହାର ନଥାନ୍ତା। ମୁଁ ମାନୁଛି ତୁ କହିନଥାନ୍ତୁ, କିନ୍ତୁ ଥରେ ଭିଡ ଭିତରେ ଓଉ ରାଇତା କହିକି ଦେଖ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ଯିଏ ହେଲେ ଗୋଟେ ବୋଉ ଘଇତା କହିବ। ଠିକ କଥା ମୁଁ ଜାଣେ ବାପା, ଖାଲି ଓଉ ରାଇତା ନୁହେଁ ସେମିତି ଭିଡରେ ନାଲି ପାମ୍ପଡ କହିଦେଲେ ବି ତ ବୋପା ପଇଡ ବୋଲି କହିବେ। ହଇଲୋ ଏଠି କଣ ସବୁ କଥାବାର୍ତ୍ତା ହଉଛ? ଶୁଣ ଏ ଦି ଜଣଙ୍କର ଆଜିଠୁ କଲେଜ ବନ୍ଦ। ଠିକ କଥା କହିଲ, ଏ ଦିଟାଙ୍କୁ ଖାଲି ସେକିବା କଥା। ମୁଁ ଚୁଲିରେ ଗରମ ପାଣି ବସେଇଛି, ଆଣ ଏ ଦିଟା ଉପରେ ଛାଟି ଦିଅ। ନା ନା କିଛି ଦରକାର ନାହିଁ, ଏମାନଙ୍କର କଲେଜ ଯିବା ବନ୍ଦ। ଆଉ ଘରେ ଯଦି ଡାଲମା ଡାଲମା ହୁଅନ୍ତି ତୁ ଚିନ୍ତା କରନା, ଡାଲମାଟା ଏବେ ଗୀତରେ ବାଜିଲାଣି, ଆମକୁ ଆଉ କହିତେ ପଡିବନି। ଶୁଣି